ବୋଲେ କାଲି ଯେହେତୁ ଆମର ଅଛି ବିଶେଷ ପର୍ଯ୍ୟାୟ ରହୁଛି କାଲି କାଲି ଆମର ମହାକାଳପଡ଼ାରେ ଅଛି ଆପଣମାନେ ଜାଣିଛି, ତେଣୁ ସମସ୍ତେ ପୁରା ପ୍ରଶାସନ ବ୍ୟସ୍ତ ରହିବ, ଏଣ୍ଟାୟାର ଜିଲ୍ଲା ନିର୍ବାଚନ କମିଶନ ମଧ୍ୟ ବ୍ୟସ୍ତ ରହିବ। ଯାହା କହିଲେ 25 ତାରିଖରେ ଯେଉଁଗୁଡ଼ା ରିପୋର୍ଟ କରାଯିବ, ଯେଉଁଗୁଡ଼ା ସେମାନେ ସିଦ୍ଧାନ୍ତ ନେବେ ନିର୍ବାଚନ କମିଶନ, ସେଗୁଡ଼ା ସବୁ ଘୋଷଣା କରିବା ପାଇଁ 25 ତାରିଖରେ, କାରଣ ସମସ୍ତ ଯାହା ଯାହା ସାର୍ ଯାହା କହିଲେ କାଗଜପତ୍ର ପ୍ରମାଣ ଭିଡ଼ିଓ କ୍ଲିପିଂ ଯାହା ଯାହା ସବୁ ଅର୍ଥ ଅଛି ସେଗୁଡ଼ା ସବୁ ଆମେ ନିର୍ବାଚନ କମିଶନ କହୁଛୁ। ବିନା ଏଜେଣ୍ଟ ମାନଙ୍କ ସାଇନ୍ରେ, ବିନା ଏଜେଣ୍ଟ ମାନଙ୍କ ସିଲ୍ରେ ଏଠିକି କେମିତି ଆସିଲା ବାକ୍ସ? ଏଠି ପ୍ରଶାସନ କିଛି ଭୂମିକା ନାହିଁ। ଏ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍ଙ୍କୁ ସମ୍ମାନ ଜଣେଇ ଆମ ଠେଙ୍ଗା କଥା କହିବ, ତାର ବି ଭିଡ଼ିଓ ଆମେ ରଖିଛୁ। ତମେ ପଳେଇ ଯାଅ, ସବୁ ନ୍ୟାୟ ହବ, ସବୁ ନ୍ୟାୟ ହବ କହିଛନ୍ତି ମ୍ୟାଡ଼ାମ। ଆମର ମ୍ୟାଡ଼ାମ ମହୋଦୟ କହିଛନ୍ତି, ତାର ଭିଜୁଆଲ ଅଛି ଆମ ପାଖରେ। ସବୁ ରିପୋର୍ଟ ମାନଙ୍କର ସାଇନ୍ ନାହିଁ। ଏଗାର ନମ୍ବର ବୁଥ୍ରେ ହେଲା ଏ ସମ୍ପର୍କରେ ମୁଁ ଗତକାଲି ନିର୍ବାଚନ କମିଶନଙ୍କୁ ଭେଟି ସମସ୍ତ ତଥ୍ୟ ଉପସ୍ଥାପିତ କରିଥିଲି। ନିର୍ବାଚନ କମିଶନ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ତାଙ୍କର ରିପୋର୍ଟ ତଲବ କରିଥିଲେ। ଆଜି ଜିଲ୍ଲାପାଳ ତାଙ୍କର ପ୍ରତିନିଧି ଭାବରେ ସବ୍ କଲେକ୍ଟରଙ୍କୁ ପଠାଇଛନ୍ତି ଏବଂ ସବ୍ କଲେକ୍ଟର ଆଜି ଆମର ଧାରଣାରେ ବସିଥିବା ଔପଦା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଘଟଣା ଘଟିଛି ତା'ର ସମସ୍ତ ତଥ୍ୟ ତାଙ୍କ ରିପୋର୍ଟ ନିର୍ବାଚନ କମିଶନଙ୍କୁ ସେ ଆଜି ପ୍ରଦାନ କରିବେ ଏବଂ ଆସନ୍ତାକାଲି ନିର୍ବାଚନ କମିଶନ ସେ ବାବଦରେ ଯାହା ଆଇନଗତ, ଯାହା ଜେନୁଇନ୍, ଯାହା ଗଣତନ୍ତ୍ର ପ୍ରତି ଶୁଭଦାୟକ ସେ ପ୍ରକାର ସେ ନିଷ୍ପତ୍ତି ନେବେ। ତେଣୁ ଆମେ ଔପଦାର ଗ୍ରାମବାସୀମାନେ ଆଜି ଏହି ଆଧାରରେ ତାଙ୍କର ଧାରଣାକୁ ଭଙ୍ଗ କରିଛନ୍ତି ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦିଗରେ ସେମାନେ ସହଯୋଗ କରିଛନ୍ତି।